ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରି ହଟହଟା ହେଲା ଲୁଟେରା। ଏଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା ଆସିକା ସହରରେ ଦେଖିବାକୁ ମିଳିଛି। ଏଟିଏମ୍ ଲୁଟ୍ କରିବାକୁ ଆସି ବିଫଳ ହୋଇଛି ଲୁଟେରା। ଲୁଟ୍ ଉଦ୍ୟମକୁ ପଣ୍ଡ କରିଛି ଆସିକା ପୋଲିସ। ସୂଚନା ଅନୁସାରେ ଆସିକା ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଗତକାଲି ବିଳମ୍ବିତ ରାତି ପ୍ରାୟ ଗୋଟାଏ ବେଳେ ଜଣେ ଦୁର୍ବୃତ୍ତ ଏଟିଏମ୍ର ଗେଟ୍ ତାଡ଼ି ମେସିନ୍ରୁ ଟଙ୍କା ଲୁଟ୍ ଉଦ୍ୟମ କରୁଥିବା ବେଳେ ଏନେଇ ସୂଚନା ପାଇଥିଲା ଆସିକା ପୋଲିସ। ସଙ୍ଗେ ସଙ୍ଗେ ପୋଲିସର ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ତେବେ ଏତିକି ବେଳେ ଲୁଟ୍ ଉଦ୍ୟମ କରୁଥିବା ଲୁଟେରା ପୋଲିସକୁ ଦେଖି ଲୁଟ୍ କରିବା ପାଇଁ ଆଣିଥିବା ସରଞ୍ଜାମକୁ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଫଳରେ ଏଟିଏମ୍ ଲୁଟିବାରେ ସଫଳ ହୋଇନଥିଲା ଲୁଟେରା। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।